ଆପଣ ସ୍ମାର୍ଟ କ୍ୟାମେରା ବଢ଼ିଆ ପ୍ରଶ୍ନ ପଚାରିବେ ପ୍ରୋ ପ୍ରଶ୍ନ ଯଦି ଆମର ଆମ ବେଲ୍ଟ ଦେବୁ ହର୍ନ ମାରିବୁ ହେଲମେଟ୍ ଲଗାଇବୁ ତୁମେ ଯେଉଁ ରାସ୍ତା ଖଣ୍ଡିଆ କରିଛ ଆମ ଗାଡ଼ି ଫ୍ରକ୍ ଭାଙ୍ଗିଲା ସେ ପଇସା କିଏ ଦେବ ଆପଣ ଦେଖିବେ ଶାସନଟା ବର୍ତ୍ତମାନ ଏମିତି ହେଉଛି ଖାଲି ଲୋକଙ୍କ ଉପରେ କଣ୍ଟ୍ରୋଲ ଲୋକଙ୍କୁ ଛାଟ ମରା ଲୋକ ପଇସା ଦେବେ ଲୋକ ପଇସା ଦେବେ ତୁମେ ରାସ୍ତା ଖଣ୍ଡିଆ ଭାଙ୍ଗିବ ଆମେ ଯେଉଁଠୁ ସେ ଦାୟିତ୍ୱ ହେଉନାହିଁ ଆପଣ RTO ବାଲା ଦେଖିବେ ତ ପାଗଳ ଯଦି ଗୋଟେ ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଲା ଗାଡ଼ିର ଫିଟନେସ୍ ଦରକାର ନା ନାଇଁ ପରମିସନ୍ ନେବ RTO ଅଫିସ୍ ଗୋଟେ ବଡ଼ ଭୁଲ କରୁଛି ବାରମ୍ବାର ଲୋକଙ୍କ ମୁଣ୍ଡରେ ପଡ଼ୁଛି ତୁମେ ବସ୍ ନେଲେ ପରମିସନ୍ ଗାଡ଼ି ନେଲେ ପରମିସନ୍ ଆଦର ଲୋକ ହଇରାଣ ହେବେ RTO ପ୍ରଥମେ କାମ ତ ଫିଟନେସ୍ କର ତୋଠୁ ପରମିସନ୍ ଧକା ହେବନି କି ଏସବୁ କଲଚର ସରକାର ଫେରିବା ଦରକାର ବାରମ୍ବାର ଯେଉଁ ଲୋକ ବିରୋଧୀ ନିଷ୍ପତ୍ତି ଖାଲି ଲୋକ ପରମିସନ୍ ନେଲେ ଲୋକ ଜରିମାନା ତୁମେ ଜରିମାନା ଦେଉନ ନୋ ଏଣ୍ଟ୍ରି ଜୋନ୍ରେ ବାଲିଗାଡ଼ି ଚାଲିଛି 8 ଦିନ ହେଲେ ସରକାର ଆସିଲାଣି ଦିନ ଦ୍ୱିପରେ ନୋ ଏଣ୍ଟ୍ରି କାହିଁ RI କ'ଣ କରୁଛି ତହସିଲଦାର କ'ଣ କରୁଛି ପୋଲିସ କ'ଣ କରୁଛି ବାଲି ଚୋରି ବାରମ୍ବାର ଚାଲିଛି ରବି ଟକି ଛକଠୁ ଭୁବନେଶ୍ୱରରେ ଜନଗହଳିପୂର୍ଣ୍ଣ ସହରରେ ବାଲିଗାଡ଼ି ଯାଉଛି ସ୍ଥାନୀୟ ପୋଲିସବାଲା ତାଙ୍କଠୁ ପଇସା ନେଇ ବାଲିଗାଡ଼ି ଛାଡ଼ୁଛନ୍ତି ତାଙ୍କ ଉପରେ SP ଅନ୍ୟ ବିଭାଗୀୟ ପୋଲିସ ଅଧିକାରୀ ଆକ୍ସନ ନେବାକୁ ଦାବି କରୁଛି ଖାଲି ଏଇଠି ନୁହଁ ବାରଙ୍ଗଠୁ ଆରମ୍ଭ କରି କଣ୍ଟାପଡ଼ା ଯାଏ ସବୁ ଜାଗାରେ କାମ ଚାଲିଛି ସରକାର ତୁରନ୍ତ ତାପରେ ଡ୍ରାଷ୍ଟିକ ଆକ୍ସନ ନିଅନ୍ତୁ ତାଙ୍କୁ ଗିରଫ କରି 6 ମାସ ତାଙ୍କ ଜେଲ୍ ପଠାନ୍ତୁ ମୁଁ ଆଜ୍ଞା ଯଦିଓ ଜାତିରେ ବ୍ରାହ୍ମଣ ଲୋକ ହିନ୍ଦୁ ଲୋକ ବୋଲି ବିଶ୍ୱାସ କରେ ମୁଁ ଧର୍ମୀୟ ଆଧାର ଠାକୁର ପଡ଼ିଗଲେ ଜଗନ୍ନାଥ ବିଭ୍ରାଟ ଚାରିଦ୍ୱାର ଖୋଲା ଏଥିରେ କମ୍ କଥା କହିବାକୁ ବିଶ୍ୱାସ ରଖେ ନାହିଁ କିନ୍ତୁ ଯେଉଁମାନେ ଏତେ ବଡ଼ ବ୍ୟବସ୍ଥା ରଥଯାତ୍ରା କୋଟି କୋଟି ଟଙ୍କା ବିଜ୍ଞାପନ ଏଡ଼େ ବଡ଼ ପ୍ରଶାସନ ଏତେ ବ୍ୟବସ୍ଥା ଭିତରେ ଅଘଟଣ ଘଟୁଛି କାହିଁ ଯେଉଁ ଅଘଟଣ ଘଟିଲେ ଓଡ଼ିଆ ଲୋକଙ୍କ ଭାବକ ଦୁନିଆ ଲୋକଙ୍କ ଭାବ ଉପରେ ଆଘାତ ହେବ ଲୋକ ବ୍ୟସ୍ତ ହେବେ ୟାକୁ ନେଇ ଚର୍ଚ୍ଚା ହେବ ଗାଁ ଗଣ୍ଡା କାଲିଠୁ କମ୍ପୁଛି କାହିଁକି ଅଘଟଣ ଘଟିଲା ଏମିତି ଅଘଟଣ ଘଟିଲା ତେଣୁ ମୁଁ ବିଶ୍ୱାସ କରି ଯେଉଁମାନେ ପୁରୀ ଜିଲ୍ଲା ପ୍ରଶାସକ ଯେଉଁ ପ୍ରଶାସନ ଦାୟିତ୍ୱରେ ଯିଏ ଅଛନ୍ତି ଶ୍ରୀମନ୍ଦିର ପ୍ରଶାସକ ସେଠି ପଣ୍ଡା ପଡ଼ିଆରେ ଏମାନଙ୍କ ଉପରେ ଦାୟିତ୍ୱ ନେଉଛି ତାଙ୍କୁ ଫ୍ୟାକ୍ଟ ଫାଇଣ୍ଡିଂ କରାଯାଉ କେଉଁମାନେ ଏଥିପାଇଁ ଦାୟୀ କାହିଁକି ଅଘଟଣ ଘଟୁଛି ଏତେ ଚର୍ଚ୍ଚା ହେଉଛି ସେମାନଙ୍କରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏମିତି ଅଘଟଣ ନ ହେବ ବୋଲି ସରକାର ପ୍ରଶାସନ ସ୍ଥିର କରି କାମ କରୁଛନ୍ତି ଶିଶୁ ତଦନ୍ତ ହେବ କାହିଁ ଏମିତି ହେଲା ଏଡ଼େ ବଡ଼ ଘଟଣା ଘଟିବ ଏଡ଼େ ବଡ଼ କଥା ଲକ୍ଷ ଲକ୍ଷ ଲୋକ ହରିଦ୍ୱାର ଛାଡ଼ି ବୁଲୁଛନ୍ତି ତୁମେ କେତେ ଆଲର୍ଟ ନୁହଁ ଯେ ଠାକୁର ପଡ଼ିଯିବେ ଏଭଳିଆ ଅଭାବନୀୟ ସ୍ଥିତି ସୃଷ୍ଟି ହେବ ଯାହାକୁ ନେଇ ଲୋକ ବ୍ୟସ୍ତ ହେବେ।